मोबाइल को देखिकी आमको जज कराଯାए ଏବଂ ମୋବାଇଲରେ ଆମେ ସବୁବେଳେ ସମସ୍ତଙ୍କୁ ୟୁନିକ୍ କରିବାକୁ ଚେଷ୍ଟା କରିଥାଉ। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଏହିପରି ଲଞ୍ଚରଟେ ଆଣିଦେଇଛି ଯଦ୍ୱାରା ଆପଣଙ୍କର ଫୋନ୍ର ପୁରା ଫ୍ୟୁଚରିଷ୍ଟିକ୍ସ ଅର୍ଥ ଗୋଟିଏ ପୁରା ଫ୍ୟୁଚର ଏଡ଼ିଟିଂ କଲା ଭଳିଆ ଫୋନ୍ଟିକୁ କରିଦେବା। ଏବଂ ଏଇ ଆପ୍ଟା ବହୁତ କମ୍ ଏମ୍ବି ଯାହା ଆପଣ ଗୋଟିଏ 1 GB RAM ବାଲା ଫୋନ୍ରେ ମଧ୍ୟ ବହୁତ ଇଜିଲି ୟୁଜ୍ କରିପାରିବେ ବିନା କୌଣସି ବଗ୍ର ଡିଟେକ୍ଟ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ARC ବ୍ରାଉଜର ୟା ଆପଣଙ୍କୁ ଆର୍କ ଲଞ୍ଚର ମଧ୍ୟ ମାରିଦେଲେ ଆପଣଙ୍କୁ ଦେଖାଇଦେବ। ARC ବ୍ରାଉଜର ଜଷ୍ଟ ଏହାକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ କେତୋଟି ପରମିସନ୍ ମାଗିବ। ପରମିସନ୍ ସବୁ ଏଲାଉ କରିଦିଅନ୍ତୁ, ଅର୍ଥାତ୍ ଆପଣ ଆଇ ଏଗ୍ରି କରିକି ଏଲାଉ କରିବାକୁ ପଡ଼ିବ। ତାପରେ ଆପଣ ଷ୍ଟାର୍ଟ ବଟନ୍ ଦବାଇ ଦିଅନ୍ତୁ। ଦବାଇ ସାରିଲା ପରେ ସେ ପୁରା ନିଜର ଫ୍ୟୁଚରିଷ୍ଟିକ୍ସ ଯେତିକି ଏଡ଼ିଟିଂ ଅର୍ଥ ଆପ୍ଲିକେସନ୍ର ରିନେମିଂ ଏବଂ ଆପ୍ଲିକେସନ୍ର ତା'ର ୱାଲପେପର୍ ମଧ୍ୟ ଚେଞ୍ଜ କରିବ। ସେଥିପାଇଁ ଏଇଟା ଟିକେ ଟାଇମ୍ ଲାଗିପାରେ। ଟିକେ ଟାଇମ୍ ଗଲେ 5-6 ମିନିଟ୍ ଲାଗିବନି, 20-30 ସେକେଣ୍ଡ ଲାଗିବ। ଏବଂ ଆମେ ଚାଲନ୍ତୁ ସେତିକି ସମୟ ୱେଟ୍ କରିଦେବା। ୱେଟ୍ କଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଗୋଟେ ନୂଆ ଇଣ୍ଟରଫେସ୍ ଆସୁଛି ଏବଂ ଏଇ ଆପ୍କୁ କିପରି ୟୁଜ୍ କରିବେ ଏହା ଆପଣଙ୍କୁ ପୁରା ଶିଖାଇଦେବ। ମୁଁ ଏଇ ଆପ୍ ବିଷୟରେ ଜାଣିଛି, ତ ଏଇଟା ମୁଁ ଆପଣ ସ୍କିପ୍ କରିବି, ମୁଁ ଆପଣଙ୍କୁ ଶିଖାଇଦେବି। ତ ଫାଷ୍ଟ ଦେଖନ୍ତୁ ଆପଣ ଏକା ସାଇଡ଼୍ରେ ଆପଣ କି ଆପ୍ଲିକେସନ୍ ରଖିଛନ୍ତି ତାହା ଦେଖାଇଦେବ। ଏବଂ ତଳେ ଯଦି ଆପଣ ଧ୍ୟାନ ସେ ଦେଖିବେ ତ ସେଠାରେ ମ୍ୟୁଜିକ୍ ଅଛି, ନୋଟ୍ ଅଛି, ସ୍ପିଡ୍ ବୁଷ୍ଟର ଅଛି। ଏବଂ ଯଦି ତଳକୁ ଯଦି ଭଲସେ ଅନେଇବେ ଆପଣ ଦେଖିପାରୁଥିବେ କେସେସ୍ କ୍ଲିୟର କରିବା ପାଇଁ ମଧ୍ୟ ଅପସନ୍ ଅଛି, ଅର୍ଥାତ୍ ଆପଣ ଫୋନ୍କୁ ବୁଟ୍ କରିପାରିବେ ବିନା କୌଣସି ସେଟିଂସ୍ ଭିତରକୁ ଯାଇକି। ଯଦି ଆପଣ ବିଜୁଳି ଅପସନ୍ଟା ଦେବେ ତ ଆପଣଙ୍କର ଫୋନ୍ ମଧ୍ୟ ସିଟ୍ରୁ ହେଲେ ମଧ୍ୟ ବୁଟ୍ ହୋଇଯାଇପାରେ। ଏଇଟା ଥିଲା ଗୋଟିଏ ବଢ଼ିଆ ଫ୍ୟୁଚର୍। ଆପଣ ଯଦି ସାଇଡ଼୍ରେ ଦେଖେଇବେ ହେଲେ ତ ମୋର କେତେ ପରସେଣ୍ଟ ଚାର୍ଜ ଅଛି, ମୋର କେତେ ପ୍ରୋସେସର୍ ୟୁଜ୍ ହୋଇଛି ତାହା ମଧ୍ୟ ଦେଖାଇଦେବ। ଆପଣ ଦେଖିପାରୁଥିବେ ଏଠାରେ ଗୋଟେ ଟର୍ଚ୍ଚ ଅପସନ୍ ମଧ୍ୟ ଅଛି। ଏଠାରେ ଫୋନ୍ ଅପସନ୍ଟି ବହୁତ ଭଲ, ଅର୍ଥାତ୍ ଫୋନ୍ର ପୁରା ଟେକ୍ନୋଲୋଜି ପୁରା ଅଲଗା କରିଦେଇଛି। ଆପଣ ଦେଖିପାରୁଥିବେ ତଳେ ଆପଣଙ୍କ କଣ୍ଟାକ୍ଟ କାହାକୁ ଫୋନ୍ କରିବାର ଅଛି ବହୁତ ଷ୍ଟାଇଲି ଡିଜାଇନରେ ଦେଖାଉଛି, ଯଦ୍ୱାରା ଆପଣଙ୍କର ଅପୋନେଣ୍ଟ ଦେଖି ଚକିତ ହୋଇଯିବ। ଏବଂ ଏହାର ଉପରେ ମଧ୍ୟ ଆପଣ ନମ୍ବର ଟାଇପ୍ କରିପାରିବେ। ଉପର ଟାଇପିଂ ଷ୍ଟାଇଲଟା ବିଲକୁଲ iOS ଭଳିଆ କରିଦେଇଛି। ଏବଂ ମୋତେ ଏଇ ଟ୍ରିକ୍ଟି ମୋତେ ବହୁତ ଭଲ ଲାଗୁଛି। ଆପଣ ଏଠାରେ ନିଜର କୌଣସି ଫାଇଲ୍ ଅର୍ଥ ଆପ୍ଲିକେସନ୍କୁ ହାଇଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ ଆପଣ ଏକାନି ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଯେତିକି ହାଇଡ଼୍ କରିଥିବା ଆପ୍ଲିକେସନ୍ ମଧ୍ୟ ଦେଖିପାରିବେ। ତଳକୁ ସ୍କ୍ରୋଲ୍ କଲେ ମଧ୍ୟ ଦେଖିପାରିବେ। ମୁଁ ଏଠାରେ କୌଣସି ଗୋଟେ ଆପ୍ଲିକେସନ୍ ହାଇଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠାରେ ଗୁଗଲ୍ ଡ୍ରାଇଭ୍କୁ ହାଇଡ଼୍ କରିଦେଉଛି। ପଛକୁ ଆସିସାରିଲା ପରେ ସେ ଆପ୍ଲିକେସନ୍ ଏବେ ହାଇଡ଼୍ ହୋଇଗଲା। ତ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ବଢ଼ିଆ ଫିଚର୍ ହୋଇଯାଉଛି। ଏବଂ ଯଦି ଆପଣ ଉପରେ ଠିକ୍ ସେ ଅନେଇବେ ଆପଣ ଏହାର ସେଟିଂସ୍ ମଧ୍ୟ ଖୁବ୍ ଚେଞ୍ଜ କରିପାରିବେ, ଅର୍ଥାତ୍ ଆପଣ ହରିଜେଣ୍ଟାଲ୍ କରିପାରିବେ, ଭର୍ଟିକାଲ୍ କରିପାରିବେ ଆପ୍ ଡ୍ରରକୁ। ତ ଏଇଟା ଗୋଟିଏ ମଧ୍ୟ ବହୁତ ଭଲ ଗୋଟେ ଫିଚର୍ ହୋଇଯାଇଛି। ଏବଂ ଏଇ ଆପ୍ଲିକେସନ୍ ଲିଙ୍କ୍ ତ ଡେସ୍କ୍ରିପ୍ସନ୍ରେ ଅଛି। ଆପଣ କୌଣସି କୁଆଡ଼େ ଯିବାକୁ ଆବଶ୍ୟକ ନାହିଁ, ଖାଲି ଡେସ୍କ୍ରିପ୍ସନ୍ ଅନ୍ କରିକିରି ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଏଇଟା ଥିଲା ଆଜିର ଆପ୍ଲିକେସନ୍। ଆଇ ହୋପ୍ ଆପଣଙ୍କୁ ଏଇ ଆପ୍ଲିକେସନ୍ ଭଲ ଲାଗିବ। ଯଦି ଆପଣଙ୍କର କୌଣସି ମତ ଅଛି ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ମୋର ଉତ୍ସାହ ବଢ଼ାନ୍ତୁ, ଯଦ୍ୱାରା ମୁଁ ଆପଣଙ୍କ ପାଇଁ ଆହୁରି ଏହିପରି ବହୁତ ଭଲ ଭଲ ଭିଡ଼ିଓ ଆଣିପାରିବି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ଟେକ୍ ଫ୍ୟାକ୍ଟସ୍ ସବୁବେଳେ ଦେଖିପାରିବେ। ତ ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।